ନମସ୍କାର, ଜୟ ଜଗନ୍ନାଥ। ମାଇଁ ଜଗନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ମୋ ପରିବାର ସହ ମା ସରସ୍ୱତୀଙ୍କର କିପରି ପୂଜା କରିଲି, ଆଜି ମୁଁ ସେହି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପ୍ରଥମେ ଯେଉଁ ସ୍ଥାନରେ ପୂଜା କରିବେ ସେ ସ୍ଥାନକୁ ପବିତ୍ର କରିବା ପାଇଁ ଏକ ବାଲ୍ଟିରେ ପାଣି ନେବେ। ପାଣିରେ ଅଳ୍ପ ଗୋବର ମିଶାଇବେ, ଭଲ ଭାବରେ ପୋଛି ନେବେ। ଯେଉଁ ସ୍ଥାନରେ ପୂଜା କରିବେ ଭଲ ଭାବରେ ତାକୁ ପୋଛି ସାରିଲା ପରେ ଝୋଟି ପକାଇ ନେବେ ଏବଂ ସମସ୍ତ ସାମଗ୍ରୀକୁ ଏକତ୍ରିତ କରି ଏକ ସ୍ଥାନରେ ବା ପୂଜା ସ୍ଥାନରେ ରଖିନେବେ। ପ୍ରଥମେ ଯେକୌଣସି ପୂଜା କରନ୍ତୁ, ପ୍ରଥମେ କଳସ ବସାଇବେ। ଆମ୍ବ ପତ୍ର ଖଣ୍ଡିଏ ରଖିବେ, ତାପରେ ଶୁକ୍ଳ ଧାନ ଦେବେ। ଶୁକ୍ଳ ଧାନ ଉପରେ ଗୋଟିଏ କଳସ କିମ୍ବା ଗଡ଼ୁଟିଏ ନେଇପାରିବେ ଏବଂ ଗଡ଼ୁରେ ବା କଳସରେ କଣ୍ଠ ପର୍ଯ୍ୟନ୍ତ ଜଳ ଦେବେ। ଗୋଟେ ପୁଷ୍ପ ପକାଇଦେବେ, ଦୁବ ପକାଇବେ ଏବଂ ବରକୋଳି ପକାଇଦେବେ। ଫୁଲଟିଏ ଗେଣ୍ଡୁ ଫୁଲ କିମ୍ବା ଟଗର ଫୁଲ, ମନ୍ଦାର ଫୁଲ, କଳସ ହେଉଛନ୍ତି ଅଗ୍ରପୂଜ୍ୟ, ତାଙ୍କୁ ସମସ୍ତ ପ୍ରକାରର ଫୁଲ ବ୍ୟବହାର କରାଯାଏ। ଅକ୍ଷତ ଆଳୁଆ ଚାଉଳ ପକାଇ ଦେଇଛି ଏବଂ ଆମ୍ବ ଡାଳଟିଏ ଦେଇଛି। ଅଁଳା ଡାଳ ମଧ୍ୟ ମୁଁ କଳସରେ ଦେଇଛି। ତାପରେ ଆପଣ ଡାବ କିମ୍ବା ପଇଡ଼ କିମ୍ବା ଗୋଟା କଦଳୀ, ଗୁଆ, ଆପଣ ଯେକୌଣସି ଜିନିଷଟିଏ ଆପଣ ନେଇପାରିବେ। ଗୋଟା ଫଳ ଯେକୌଣସି ରଖିପାରିବେ। ତାପରେ ଗଣେଶଙ୍କୁ ଗୋଟେ ବସ୍ତ୍ର ପିନ୍ଧାଇ ଦେବେ ଏବଂ କଳସଙ୍କୁ ଭଲ ଭାବରେ ଚନ୍ଦନ ସିନ୍ଦୁରରେ ସଜାଇ ନେବେ। ପ୍ରଥମେ ଧୂପ ଦୀପ ପ୍ରଜ୍ୱଳିତ କରିନେବେ ଏବଂ ଅଗ୍ନିଦେବତାଙ୍କୁ ଶାନ୍ତ ରଖିବା ନିମନ୍ତେ ତାଙ୍କୁ ପ୍ରଥମେ ଜଳରେ ତାଙ୍କୁ ଶାନ୍ତ କରିବା ନିମନ୍ତେ ଫୁଲଟିଏ ଧରି ପାଣିରେ ବୁଲାଇ ନେବେ ଏବଂ ଶଙ୍ଖ, ଘଣ୍ଟି, ଧୂପ ଦୀପରେ ଚନ୍ଦନ ସିନ୍ଦୁର ଲଗାଇ ଫୁଲ ଦେଇ ପୂଜା କରିନେବେ। ତାପରେ କଳସଙ୍କୁ ଆଳତି କରିନେବେ। ଝୁଣାରେ, କର୍ପୂରରେ ଏବଂ ଘିଅ ଦୀପରେ ଭଲ ଭାବରେ କଳସଙ୍କୁ ପ୍ରଥମେ ଆବାହନ କରି ତାଙ୍କୁ ପୂଜା କରିନେବେ। ଏବଂ ମାଙ୍କୁ ସ୍ନାନ କରିବା ନିମନ୍ତେ ଗୋଟିଏ ପାତ୍ରରେ ମୁଁ ହଳଦୀ ପାଣି କରି ନେଇଛି ଏବଂ ପଞ୍ଚାମୃତ ମଧ୍ୟ କରି ରଖିଛି। ମାଙ୍କ ନାମରେ ଗୋଟିଏ ଗୁଆ ସ୍ଥାପନ କରି ପୂଜା କରିବି, ତେଣୁ ଗୁଆଟିକୁ ମଧ୍ୟ ସ୍ନାନ କରାଇ ନେବି। ଏଠି ମୁଁ ମାଙ୍କୁ ଆଣି ହଳଦୀ ପାଣିରେ ପ୍ରଥମେ ଛିଞ୍ଚି ସ୍ନାନ କରାଇ ନେଇଛି। ତାପରେ ପଞ୍ଚାମୃତରେ ଛିଞ୍ଚି ଗୁଆଙ୍କୁ ଏବଂ ମାଙ୍କୁ ସ୍ନାନ କରାଇ ନେଇଛି। ମାଙ୍କୁ ଭଲ ଭାବରେ ଛିଞ୍ଚି
ଏବଂ ପୂଜା ସ୍ଥାନର ସମସ୍ତ ବା ସବୁଆଡ଼େ କଳସରେ ମୁଁ ପଞ୍ଚାମୃତ ମଧ୍ୟ ଛିଞ୍ଚି ଦେଇଥିଲି। ମାଙ୍କୁ ଏଠି ଚନ୍ଦନ ସିନ୍ଦୁରରେ ସଜେଇ ନେବି ଏବଂ ମାଙ୍କର ନାମରେ ଯେଉଁ ଗୁଆଟିଏ ସ୍ଥାପନ କରିଛି ସେଥିରେ ମଧ୍ୟ ଚନ୍ଦନ ସିନ୍ଦୁରରେ ଭଲ ଭାବରେ ସଜେଇ ନେବି ଏବଂ ମାଙ୍କୁ ନେଇକି ତାଙ୍କ ସ୍ଥାନରେ ଆପଣ ସ୍ଥାପନ କରିଦେବେ ଏବଂ ମାଙ୍କୁ ଅକ୍ଷତ, ଦୁବ, ଫୁଲ, ଅରୁଆ ଚାଉଳ ସମସ୍ତ ମାଙ୍କୁ ଅର୍ପଣ କରିବେ। ମାଙ୍କୁ ମଧ୍ୟ ବସ୍ତ୍ରଟିଏ ଅର୍ପଣ କରିଥିଲି ଏବଂ ଏଠି ଛୋଟ ପିଲାମାନେ ଆପଣଙ୍କ ଘରେ ଛୋଟ ପିଲାମାନେ ପାଠ ପଢ଼ୁଥିବେ ତାହେଲେ କିଛି ବହି ବା ପେନ୍ ଆପଣ ରଖି ପୂଜା କରିପାରିବେ ଏବଂ ଏଠି ମୁଁ ଛୋଟ ପିଲାମାନଙ୍କ ବା ପୂଜାରେ ପରିବାର ଲୋକଙ୍କୁ ହଳଦୀ ମାଙ୍କ ପାଖରେ ପୂଜା କରିଛି ତାଙ୍କ ମୁଣ୍ଡରେ ପକାଇବା ନିମନ୍ତେ ଏବଂ ସୂତାଟିଏ ମଧ୍ୟ ଏଠି ମୁଁ ପୂଜା କରିଛି ଛୋଟ ପିଲାମାନେ ବା ପରିବାର ବର୍ଗ ଲୋକଙ୍କ ହାତରେ ବାନ୍ଧିବା ନିମନ୍ତେ ଏଠି ମାଙ୍କ ପାଖରେ ମୁଁ ସୂତା ଏବଂ ପୂଜା କରିନେଇଛି। ମାଙ୍କୁ ଏବଂ କଳସଙ୍କୁ ଆଚମନ କରିବା ନିମନ୍ତେ ଜଳ ମଧ୍ୟ ରଖିନେଇଛି। ଏଠି ଆଚମନ ଜଳରେ ମୁଁ ଫୁଲଟିଏ ପକାଇ ନେଇଛି। ଯଦି ଆପଣଙ୍କ ଘରେ ଛୋଟ ପିଲାମାନେ ଥିବେ ଆଜି ଆପଣମାନେ ବିଦ୍ୟା ଆରମ୍ଭ ମଧ୍ୟ କରିପାରନ୍ତି। ମା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦେବୀ ଏବଂ ମାଙ୍କୁ ଆଜିର ଦିନରେ ମାଙ୍କ ପାଖରେ ଛୋଟ ପିଲାମାନଙ୍କର ବିଦ୍ୟା ଆରମ୍ଭ କରିପାରିବେ। ଏଠି ମୁଁ ମାଙ୍କ ପାଖରେ ଭୋଗ ଲଗାଇ ନେଇଛି, କଳସଙ୍କ ମଧ୍ୟ ଭୋଗ ଲଗାଇ ନେଇଛି। ମୁଁ ଏଠି ଭୋଗ ଲଗାଇବା ସମୟରେ ଗୋଟିଏ ଫୁଲଟିଏ ରଖି ହାତରେ ଧରି ଜଳ ନେଇ ମାଙ୍କ ପାଖରେ ଭୋଗ ଲଗାଉଛି ବା ପାଣି ଛଡ଼ଉଛି। ଏଠି ମାଙ୍କୁ ଏବଂ କଳସଙ୍କୁ ମୁଁ ପ୍ରଥମେ ବନ୍ଦାପନା କରିଥିଲି ମଧ୍ୟ ଏବଂ ଭୋଗ ଲଗାଇ ସାରିଲା ପରେ ବନ୍ଦାପନା ମଧ୍ୟ କରିନେଇଛି ଏବଂ ସନ୍ଧ୍ୟା ଆଳତୀରେ କର୍ପୂର, ଧୂପ, ଦୀପ, ଝୁଣାରେ ଆଳତୀ ମଧ୍ୟ କରିନେଇଥିଲି। ଏ ହେଉଛି ସନ୍ଧ୍ୟା ଆଳତୀର ସମୟ। ମାଙ୍କ ପାଖରେ ମୁଁ ସନ୍ଧ୍ୟା ଆଳତୀ କରୁଛି ଏବଂ ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।